ଜୀବନରେ ଏମିତି ସମୟ ଆସେ ଯେବେ ଆମ ପାଇଁ ଗୋଟେ କଣ୍ଟାର ରାସ୍ତା ବିଛା ହେଇଥାଏ। ସେଇ ରାସ୍ତାକୁ ଦେଖି ଆମେ ଭୟଭୀତ ହେଇଯାଉ। କଷ୍ଟ ନ ହେବା ପାଇଁ ଆମେ ସହଜ ରାସ୍ତାକୁ ଆପଣେଇ ସେଇ ରାସ୍ତାକୁ ବଦଳେଇ ଦେଉ। କିନ୍ତୁ ପରେ ଜାଣିବାକୁ ପାଉ, ଯେଉଁ ବାଟକୁ ଆମେ ଆପଣେଇଛୁ ସେଥିରେ ତାଠୁ 100 ଗୁଣ କଷ୍ଟ ଅଧିକା। ହ୍ୟାଲୋ, ହାଏ, ନମସ୍କାର, ମୁଁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼ରେ, ଯାହାର ନାଁ ହେଉଛି ଯିଏ ସହିବ ସେ ଜିତିବ, ଯିଏ ଡରିବ ସେ ମରିବ। ଦେଖନ୍ତୁ, ଜୀବନରେ କଷ୍ଟ ତ ଆସିବ, ଦୁଃଖ ତ ଆସିବ। କଷ୍ଟ ଦୁଃଖ ନ ପାଇଲେ ଖୁସିକୁ ଆମେ ଅନୁଭବ କରିବା କେମିତି? ଆଉ ଯଦି କଷ୍ଟ ନ କରି କିଛି ବି ଚତୁରତା କରି ଆମେ ଭାବୁଛେ ଆମେ କଷ୍ଟଠାରୁ ଦୂରକୁ ଚାଲିଗଲେ, ତାହାର ପରିଣାମ କ'ଣ ଯେ ହେବ, ଚାଲନ୍ତୁ ଏଇ କାହାଣୀରୁ ଜାଣିବା। ଗୋଟେ ଥର ଗୋଟେ ମୂର୍ତ୍ତି କାରିଗର ପାଖକୁ ମୂର୍ତ୍ତି ତିଆରି କରିବାର ଅର୍ଡ଼ର ଆସେ। ମୂର୍ତ୍ତି ତିଆରି କରିବା ପାଇଁ ସେ ଦୁଇଟା ବଡ଼ ବଡ଼ ପଥର ନେଇକି ଆସେ। ସର୍ବପ୍ରଥମେ ସେ ପ୍ରଥମ ପଥରକୁ ଛେଣି ମାର୍ତୁଲରେ ମାରି ମାରି ଆକାର ଦେବାକୁ ଚେଷ୍ଟା କରେ। ସେଇ ପଥରଟି ସେ ମୂର୍ତ୍ତି କାରିଗରକୁ କହେ, "ମୋତେ ମାରନ୍ତୁନି ଆଜ୍ଞା, ବହୁତ କଷ୍ଟ ହେଉଛି।" ତାପରେ ସେ କାରିଗରକୁ ସେ ପଥର ଉପରେ ଦୟା ଆସେ ଆଉ ତାକୁ ସେ ଛାଡ଼ିଦିଏ। ତାପରେ ସେ ଦ୍ୱିତୀୟ ପଥରକୁ ଆଣେ ଆଉ କାମ କରିବା ଆଗରୁ ସେ ଦ୍ୱିତୀୟ ପଥରକୁ ପଚାରି ଦିଏ, "ମୂର୍ତ୍ତି ତିଆରି କରିବା ବେଳେ ବହୁତ କଷ୍ଟ ହେବ, ଯଦି ତମେ ରାଜି ଅଛ ତେବେ ମୁଁ କାମ ଆରମ୍ଭ କରିବି।" ଦ୍ୱିତୀୟ ପଥର ବହୁତ ଖୁସିରେ ହଁ କରିଦିଏ। ତାପରେ ମୂର୍ତ୍ତି କାରିଗର ବହୁତ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିଦିଏ। ଅର୍ଡ଼ର ଦେଇଥିବା ବ୍ୟକ୍ତି ସେ ମୂର୍ତ୍ତିଟିକୁ ନେଲାବେଳେ ପ୍ରଥମ ପଥର ଉପରେ ତାଙ୍କର ନଜର ପଡ଼େ ଆଉ ସେମାନେ ଭାବନ୍ତି ଏହି ପଥର ନଡ଼ିଆ ଭାଙ୍ଗିବା ପାଇଁ କାମରେ ଆସିବ। ତାପରେ ସେମାନେ ମୂର୍ତ୍ତିକୁ ନେଇ ଗୋଟେ ସୁନ୍ଦର ମନ୍ଦିରରେ ସ୍ଥାପନ କରନ୍ତି ଆଉ ସେଇ ମୂର୍ତ୍ତିର ତଳେ ପ୍ରଥମ ପଥରକୁ ରଖିଦିଅନ୍ତି। ପ୍ରତିଦିନ ସେଇ ମୂର୍ତ୍ତିକୁ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ଆସନ୍ତି ଆଉ ପ୍ରତିଦିନ ତଳେ ଥୁଆ ହେଇଥିବା ସେ ପଥରରେ ଲକ୍ଷ ଲକ୍ଷ ନଡ଼ିଆ ଭଙ୍ଗା ହୁଏ। ତାର କଷ୍ଟକୁ ଦେଖି ମୂର୍ତ୍ତିଟି ପଥରକୁ କହେ, "ଯଦି ସେଦିନ ତୁ କଷ୍ଟ ସହିଯାଇଥାନ୍ତୁ, ହୁଏତ ଆଜି ଏତେ କଷ୍ଟ ପାଉନଥାନ୍ତୁ।" ତେବେ ଜାଣି ରଖନ୍ତୁ, ଖରାପ ସମୟ, ଭଲ ସମୟ ଉଭୟ ଆମ ଜୀବନକୁ ଆସିବ। ବାସ୍, ତାକୁ ସାମ୍ନା କରିବାର ସାହସ ଦରକାର। କାରଣ ଅନ୍ଧାରରେ ବହୁତ କଷ୍ଟ ହେଲା ପରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ସକାଳ ଅପେକ୍ଷା କରିଥାଏ। ଆଶା କରେ ଆପଣଙ୍କୁ ବାର୍ତ୍ତାଟି ବହୁତ ଭଲ ଲାଗିଥିବ। ଯଦି ଏମିତି ଅଡ଼ିଓ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆଗକୁ, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। କାହିଁକିନା ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆଉ କମେଣ୍ଟ ମୋତେ ଆହୁରି ବହୁତ ଭିଡ଼ିଓ ଅଡ଼ିଓ କରିବାକୁ ବୁଷ୍ଟ କରେ। ତେବେ ମୁଁ ଆସୁଛି। Thank you.